ଥିଲେ ଏବେ ବର୍ତ୍ତମାନ ସୁରକ୍ଷିତ ହୋଇକି ଆସିଛନ୍ତି ଆଉ କ'ଣ କହିବେ ଆପଣଙ୍କର ଅନୁଭୂତି କୁହନ୍ତୁ ଆଉ କେମିତି ଲାଗୁଛି ଦେଖନ୍ତୁ ମୁଁ ଓଡ଼ିଶା ମାଟିରେ ଆସିଲି ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବି ଆସିଲି ବହୁତ ଖୁସି ଲାଗୁଛି ସାର୍ ଓଡ଼ିଶା ମାଟିରୁ ଫେରିଗଲି ତ ସେଠି ଟନର ଭିତ ଉତ୍ତରାଖଣ୍ଡ କାମ କରିବାର ଯାଇଥିଲି ସେ ଟନର ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି କେତେ କଷ୍ଟ କରୁଥିଲା ଟନର ଭିତରେ କଷ୍ଟ ତ ଥିଲା ସାର୍ ଭିତରକୁ ବହୁତ କଷ୍ଟ ଥିଲା ଦଶ ଦିନ ଫାଷ୍ଟ ଦିନ ବହୁତ କଷ୍ଟ ଥିଲା ରାତି ଦୁଇଟା ଅଧେରେ ଖାଇବାକୁ ମିଳିଥିଲା ସାର୍ ମୁଢ଼ିଟା କ'ଣ କହିବେ ବାହାରିଲା ପରେ କ'ଣ କହିବାକୁ ବିଶ୍ୱାସ ଥିଲା ଯେ ଫେରିବେ ବୋଲି ଆପଣ ହଁ ବିଶ୍ୱାସ ଥିଲା ଫେରିବେ ବୋଲିକିନା ଆଠ ଦିନ ପରେ ବି କମ୍ପାନୀ ବାହାରିକିନା ରଖିବ କି ନା ବୋଲି ବିଶ୍ୱାସ ଥିଲା କ'ଣ କହିବେ କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରିଥିଲେ ଆପଣମାନଙ୍କର ଉଦ୍ଧାର ପାଇଁ କ'ଣ କହିବେ ୟାକୁ ନେଇକି ହଁ କେନ୍ଦ୍ର ସରକାର ତ ବହୁତ ପ୍ରୟାସ କରିଥିଲେ ସେଠି ଯାଇକିନା ଫାଷ୍ଟ ସେକେଣ୍ଡ ଦିନରେ ଯାଇକିନା ସେ ଲୋକ ଥିଲେ ଆମର ମନ୍ତ୍ରୀ ସାର୍ ଶାରଦା ନାୟକ ସାର୍ ବି ଥିଲେ ପୁରା ଆଠ ଦିନରେ ଥିଲେ ନେଇକିନା ଆସିଲେ ଭୁବନେଶ୍ୱରରୁ ଆଉ ନବୀନ ସାର୍କୁ ବି ମିଳିଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଅଛନ୍ତି ମନ୍ତ୍ରୀମାନେ ଅନ୍ୟମାନେ ବି ଥିଲେ କ'ଣ କହିବେ ସେମାନଙ୍କ ବିଷୟରେ ନାଇଁ ଉତ୍ତରାଖଣ୍ଡ ସରକାର ବି ଦାମୀ ସାର୍ ବି ସବୁଦିନ ଫୋନ୍ କରୁଥିଲେ ଫୋନ୍ରେ କଥାବାର୍ତ୍ତା ରହୁଥିଲା କ'ଣ ଅସୁବିଧା ହେଉଛି କି ନାହିଁ ଖାଇବା ପାଇଁ ଅସୁବିଧା ହେଲେ କୁହନ୍ତୁ ସବୁ ସବୁଦିନ ଅପଡେଟ୍ ନେଉଥିଲେ ପ୍ରଧାନମନ୍ତ୍ରୀ ମୋଦି ଜୀ ଆପଣଙ୍କ ସହିତ କଥା ହେଇଥିଲେ କେମିତି ଲାଗିଲା ସେତେବେଳେ ବହୁତ ଖୁସି ଲାଗିଲା ସେ ମୋଦି ସାର୍ ବି କେତେ ଦିନ ପରେ ଆପଣ ଫୋନ୍ କରିବାକୁ ପାଇଲେ ସୁବିଧା ପାଇଥିଲେ ଫୋନ୍ ଦଶ ଦିନ ପରେ ପାଇଲି ଫୋନ୍ କରିବା ପାଇଁ ସୁବିଧାଟା ଖାଇବାଟା ବି ଦଶ ଦିନ ପରେ ଭିତରେ ଲାଇଟ୍ ଥିଲା କି ନାହିଁ ହଁ ଲାଇଟ୍ ଥିଲା ଭିତରେ ଲାଇଟ୍ ଥିଲା ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଭେଟିଥିଲେ କେମିତି ଲାଗିଥିଲା ସାର୍ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ କାଲି ଆଉ 5T ସଚିବଙ୍କୁ ମଧ୍ୟ ଭେଟିଥିଲେ ବହୁତ ଖୁସି ଲାଗିଲା ସାର୍ ମୁଁ କେବେ ଭେଟିବି ବୋଲିକିନା ମୁଁ ଭାବିନଥିଲି ସାର୍ ଆଉ ଥରେ କାମ ବାହାରକୁ ଯିବେ କାମ ତ ଦେଖନ୍ତୁ ସାର୍ ଆମ ପାଖରେ କାମ ନାହିଁ କାମ ନାହିଁ ଛୋଟ ମାଟିଆ କାମ ମିଳିଲେ ସେଠି କରିବା ନାହିଁ ନ ମିଳିଲେ ଯିବାକୁ ପଡ଼ିବ ମୁଁ ଗରିବ ପିଲାଟା ନ କଲେ ତ ପେଟ ଚଲବ ନାହିଁ ଘର ବି ଚଲବ ନାହିଁ ସାର୍ ମୁଁ 5 ବର୍ଷ ହେଇଯାଇଛି ସେଠି ଯାଇକିନା 1.5 ବର୍ଷ ଥିଲି 1.5 ବର୍ଷ ପରେ କ'ଣ ଆଶା କରୁଛନ୍ତି ସ୍ୱାଗତ କରିବେ କ'ଣ ଘରେ ଘରେ ତ ବହୁତ ଖୁସି ଭିତରେ।